ମାନେ ଆଜି ଏଇଟା ହଉଛି ମଞ୍ଜା, ଆଉ ଜାଣିଥିବେ ଏଇଟା କଦଳୀ ଗଛର ମଞ୍ଜା। ଏଇଟା ମଞ୍ଜାରେ ବିଭିନ୍ନ ପ୍ରକାର ରୋଷେଇ କରିହେବ, ଆଇଟମ୍ କରିହେବ। ତେବେ ଆଜି ଆମେ ଗୋଟେ ନୂଆ ପ୍ରକାର ଆଇଟମ୍ କରିବା, ଯେ ତାକୁ କୁହନ୍ତି ମଞ୍ଜା ପକୋଡ଼ା। ତ ସେଥିପାଇଁ ପ୍ରଥମେ ମୁଁ ଗୋଟେ ଏତେ ବଡ଼ ମଞ୍ଜା ଆଣିଛି, ଆଉ ତାକୁ ବର୍ତ୍ତମାନ ଆମେ କାଟିବା। ସବୁଠାରୁ କଷ୍ଟ କାମ ହେଲା ମଞ୍ଜା କାଟିବା। ତ ଜେନେରାଲି ଏଇଟା ଛୁରୀରେ କାଟିବାକୁ ବହୁତ ଅସୁବିଧା ହୁଏ, ସେଥିପାଇଁ ଆମକୁ ପନିକି ବ୍ୟବହାର କରିବାକୁ ପଡ଼ିବ। କାଟିବା ପ୍ରଥମେ ମଞ୍ଜା, ମଞ୍ଜାରେ ସବୁଠାରୁ ଗୋଟେ ବଡ଼ ଅସୁବିଧା ହେଲା, ସେଥିରୁ କିଛି ସୂତା ସୂତା ଟାଇପ୍ର ବାହାରେ, ଯାହାକୁ ଆମକୁ ରିମୁଭ୍ କରିବାକୁ ପଡ଼େ। ତ ସେଇଟା କାଟିଲା ବେଳେ ଧ୍ୟାନ ଦେବେ, ସେ ସୂତା ଗୁଡ଼ାକୁ ଏମିତି ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇ ତାକୁ କାଢ଼ିବେ, ନହେଲେ ସେଇଟା ପାଟିକୁ ସ୍ୱାଦହୀନ କରାଇଦେବ। ତ ବର୍ତ୍ତମାନ ଆମେ କେତୋଟି ସ୍ଲାଇସ୍ କାଢ଼ିଲେ ସେଥିରୁ, ଯାହାକୁ ଆମେ ଛୋଟ ଛୋଟ ଚୁନା ଚୁନା କରି କାଟିବା। ଏଇ ସେପ୍ରେ ହିଁ ଆମକୁ କାଟିବାକୁ ପଡ଼ିବ, ଛୋଟ ଛୋଟ କରି, ଏକଦମ ଛୋଟ ଛୋଟ। ଭଲ ଭାବେ ଧୋଇ ନବା, ଏବେ ଚକଟିକି ଭଲକି ନ ଧୋଇଲେ ତାର କଷା ପାଣି ଠିକ ସେ ବାହାରିବନି, ତେଣୁ ତାକୁ ଆମେ ଭଲ ଭାବେ ଧୋଇଦେବା। ପ୍ରଥମେ ଆମେ ପ୍ୟାନ୍ ଗରମ କରି କିଛି ପାଣି ଦେବା, ଏଥିରୁ ଆକ୍ଚୁଆଲି ଏଥିରେ ସିଝେଇକି ଆମେ କଷା ପାଣି କାଢ଼ିଦେବା। ମଞ୍ଜାରୁ ବହୁତ କଷା ପାଣି ବାହାରେ, ପାଣି କିଛି ଗରମ କରିନେବା, ଅଳ୍ପ ପାଣି ଦେଇ ଗରମ ହେବ। କିଛି ହଳଦୀ, ଅଳ୍ପ ହଳଦୀ ପକାଇବା, ପରେ ଆମେ ହଳଦୀ ଆଡ଼ କରିବା, ଏଇଟା ଖାଲି କଷା ପାଣି ବାହାର କରିବା ପାଇଁ। କିଛି ହଳଦୀ ଆଉ କିଛି ଲୁଣ ପକାଇଦେବା। ପାଣିଟା ଟିକେ ବଏଲ ହେଇ ଆସିଲେ ଆମେ ଏଇଟା ପକେଇଦେବା। ତା ସାଙ୍ଗମାନେ ଆମେ ତା ପାଇଁ ଆଉ କେତୋଟି ଜିନିଷ ନେବା, ମୁଁ ଏଠି କିଛି ରସୁଣ କୁଲ, 6-7 ରସୁଣ କୁଲ, କିଛି ଅଦା ଖଣ୍ଡ, ଆଉ କିଛି ଶୁଖିଲା ଲଙ୍କା, ଆଉ କେତୋଟି ପିଆଜ ସ୍ଲାଇସ୍ କରି କାଟି ନେଇଛି, ଆଉ କିଛି ଜିରା, ଏଇସବୁକୁ ଆମେ ଗ୍ରାଇଣ୍ଡ କରିନେବୁ। ଆଉ ତା ସାଙ୍ଗରେ କିଛି ନେଇଛି ଛୋଟ ଛୋଟ ନଡ଼ିଆ ପିସ୍, ନଡ଼ିଆର ରସ ଆମେ ଦେଇ ଯଦି ଆମେ ମଞ୍ଜାର ପକୋଡ଼ା ବନେଇବା ଏକଦମ ସ୍ୱାଦିଷ୍ଟ ହେବ, ସେଥିରେ ଆମେ କେତେଟି ନଡ଼ିଆ ଖଣ୍ଡ ନେଇଛି। ତ ଏହାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଆମର ହଳଦୀ ପାଣି ଫୁଟି ଆସିଲାଣି, ବର୍ତ୍ତମାନ ଆମେ ମଞ୍ଜାକୁ ମିଶାଇଦେବା ସେଥିରେ। ଭଲ ଭାବରେ ଗୋଳାଇଦେବା, 5-7 ଯାଏ ଆମେ ତାକୁ ବଏଲ ହେବା ପାଇଁ ଛାଡ଼ିଦେବା। ଏ ବଏଲ ହେବା ଭିତରେ ଆମେ ସେପଟେ ମସଲା ଗ୍ରାଇଣ୍ଡ କରିନେବା। ଏଇଟା ଆମର ଏବେ ବଏଲ ହେଇ ଆସିଲାଣି, ସିଝିଗଲାଣି ଠିକ୍ ସେ, ତେଣୁ ତାକୁ ବର୍ତ୍ତମାନ ଆମେ ଛାଣିଦେବା। ଛାଣିବା ପାଇଁ ଆମେ ଗୋଟେ ଏଇ ଟାଇପ୍ର ଗୋଟେ ଡିପ୍ ପଟ୍ ନେବା, ଆଉ ସେଥିରେ ଆମେ ଛାଣିବା। ତ ତା ପାଇଁ ଆମେ ଗୋଟେ ଧଳା କପଡ଼ା ବ୍ୟବହାର କରିବା। ଧଳା କପଡ଼ା ଦେବା ଦ୍ୱାରା କ'ଣ ହେବ ନା, ପାଣିଟା ଭଲରେ ଛାଣି ହେବ, ଆଉ ଯେମିତି ପକୋଡ଼ା ପାଇଁ ଆମର କିଛି ପାଣି ରହିବ ନାହିଁ।
ଫାଷ୍ଟ ଆମେ ଗୋଟେ ଜାଲିବାଲା ଚଟୁରେ ତାକୁ ପାଣି ଛାଣିବା, ଆଉ ରେଷ୍ଟ ପାଣି ତାକୁ ଆମେ କପଡ଼ାରେ ଛାଣିଦେବା। ବର୍ତ୍ତମାନ ଆମେ ଚିପୁଡ଼ି ନେବା ଭଲସେ। ବହୁତ ସାରା ପାଣି ବାହାରିଯିବ ଚିପୁଡ଼ିବା ଦ୍ୱାରା। ବହୁତ ସୁନ୍ଦର ଭାବରେ ଚିପୁଡ଼ି ଯାଇଛି, ଟିକେ ବି ପାଣି ନାହିଁ ଏଥିରେ। ଏବେ ଆମେ ଏଥିରେ ଅଲଗା ଇନଗ୍ରେଡିଏଣ୍ଟସ ପକେଇବା। ତାକୁ ବର୍ତ୍ତମାନ ଆମେ ଗୋଟେ ଜାଲି ଚାମଚ ଦ୍ୱାରା ତାକୁ ଟିକେ ଦରଦରଟିଆ କରିଦେବା। ତ ବର୍ତ୍ତମାନ ଆମେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ମିଶାଇବା। ଯେଉଁ ନଡ଼ିଆ ଆମେ ବଟା ନଡ଼ିଆ ରଖିଥିଲେ ତାକୁ ମିଶାଇବା ସେଥିରେ। ଅଦା ରସୁଣ ପିଆଜ ଜିରା ଶୁଖିଲା ଲଙ୍କା ଯେଉଁ ଆମେ ପେଷ୍ଟ କରିଥିଲେ ସେଥିରେ ଗୋଟେ ସ୍ପୁନ୍ ପକେଇବା। ହାଲକା କିଛି ଲୁଣ ପକେଇବା। ଆମେ ଯେହେତୁ ଲୁଣ ଆଗରୁ ପକେଇଥିବେ ତେଣୁ ଅଳ୍ପ କିଛି ଲୁଣ ପକେଇବା ଏଥିରେ। ପକେଇବା ଚିଲି ପାଉଡ଼ର, ଏଇଟା ରାଗ ହିସାବରେ ଆପଣ କେଉଁ ହିସାବରେ ରାଗ ଖାଆନ୍ତି। କିଛି କରି ପାଉଡ଼ର, ତା ଭିତରେ କହିବ ହାଲକା ସୋଡ଼ା, ହଳଦୀ ତ ସେଥିରେ ମିକ୍ସ ହେଇକି ଅଛି, କିଛି ଦରକାର ନାହିଁ। ତାକୁ ବର୍ତ୍ତମାନ ଆମେ ମିଶାଇଦେବା। ବର୍ତ୍ତମାନ ମୁଁ ତେଲ ଗରମ କରିନେଇଛି। ତ ଆମର ଏଇ ଯେଉଁ ମଞ୍ଜା ବିଭିନ୍ନ ପକୋଡ଼ି ପ୍ରସ୍ତୁତ କରିବା, ତାକୁ ଟିକେ ଟିକେ ଛୋଟ ଛୋଟ ସେପ୍ରେ ବନେଇ ନେବା। ତାକୁ ଆମେ ଗୋଟେ ଜାଗାକୁ ଛାଣିଦେବା। ଏଇଟା ବର୍ତ୍ତମାନ ଆମର ହେଇଗଲା ମଞ୍ଜା ପକୋଡ଼ା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି, ଆଉ ବହୁତ କ୍ରିସ୍ପି ବି। ବର୍ତ୍ତମାନ ଆମେ ଟମାଟୋ କ୍ୟାଚପ୍ ୟା କିଛି ଚଟନି ଫ୍ରେଣ୍ଡସ୍, ଏ ଆମର ରେଡ଼ି ହେଇଗଲା ଫାଇନାଲି। କ'ଣ କହୁଛୁ ଆମେ ଏହାକୁ ମଞ୍ଜା ପକୋଡ଼ା। ତାକୁ ବର୍ତ୍ତମାନ ତା ଭିତରେ ବହୁତ ସୁନ୍ଦର ଭାବରେ ସିଝି ଯାଇଛି।